ପାରାଦୀପରେ ଗଡ଼ିଲା ପ୍ରକୃତି ରଥ। ପାରାଦୀପ ନାଗରିକ ମଞ୍ଚ ଦ୍ୱାରା ଗତ 1 ତାରିଖରୁ ଏହି ରଥ ଜିଲ୍ଲାପାଳଙ୍କ ପଡ଼ିଆରୁ ବାହାରି ଆଜି ପାରାଦୀପରେ ପହଞ୍ଚିଛି। ଏହି ରଥ ଜିଲ୍ଲାର ପ୍ରତି ବ୍ଲକ ପଞ୍ଚାୟତକୁ ପରିକ୍ରମା କରି ପରିବେଶ ଉପରେ ସଚେତନତା ସୃଷ୍ଟି କରୁଛି। ନାଗରିକ ମଞ୍ଚର ତତ୍ତ୍ୱାବଧାନରେ ଏବଂ ପରିବେଶବିତ୍ ଅୟସ୍କାନ୍ତ ରାୟଙ୍କ ନେତୃତ୍ୱରେ ପାରାଦୀପରେ ଏହି ରଥ ଗଡ଼ିବା ଆରମ୍ଭ କରିଛି। ଏହାକୁ ସବୁ ଜାଗାରେ ଭବ୍ୟ ସମ୍ବର୍ଦ୍ଧନା ମିଳୁଥିବା ମଧ୍ୟ ଦେଖାଯାଇଛି। ବନ୍ଦର ନଗରୀ ପାରାଦୀପରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଥିବା ବେଳେ ବନ ମହୋତ୍ସବ ସପ୍ତାହରେ ପ୍ରକୃତି ରଥ ବେଶ୍ ସଚେତନତା ସୃଷ୍ଟି କରିପାରିବ ବୋଲି କୁହାଯାଉଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।